ଓ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସିମରନ୍ ଜାନ୍। କାଲି ଆମେ ଦେଖିଥିଲେ ଫ୍ଲାକ୍ସସିଡ଼୍କୁ କେମିତି ବଏଲ୍ କରିକି ତା ଜେଲ୍ ଫେସ୍ରେ ଲଗେଇବେ। ଆଜି ବି ଦେଖିବା, ଆଜି ଆମେ ଚୁଟି ପାଇଁ ଦେଖିବା, ଚୁଟି ପାଇଁ କିପରି କେଉଁ ଜିନିଷ ମାନେ ବେଟର୍ ହେଇଥାଏ ଆଉ ଚୁଟିର ଶୀତ ଦିନେ କେମିତି କେୟାର୍ ନେବେ। ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଯଦି ନ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର୍ ଆଣ୍ଡ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଖରେ ବେଲ୍ ଆଇକନ୍ ଯେଉଁ ଅଛି, ସେଇଟା ଦବାଇ ଦିଅନ୍ତୁ। ପ୍ଲିଜ୍ ସପୋର୍ଟିଂ ମି। ତ let's start. ଚୁଟି ପାଇଁ ଆମେ ଆଜି କିପରି ଦାୟିତ୍ୱ ନେବା ଚୁଟିର ଶୀତ ଦିନେ, ଷ୍ଟାର୍ଟ। ତ ମୁଁ ଏଠି ନେଇଯାଇଛି 2 ଟେବୁଲ୍ ସ୍ପୁନ୍ ଫ୍ଲାକ୍ସ ବଏଲ୍ଡ ଫ୍ଲାକ୍ସସିଡ଼୍। ଆମେ କାଲି ଦେଖିଥିଲେ, ଆମେ ବଏଲ୍ କରିକି ତା ଜେଲ୍ଟା ବାହାର କରିଦେଇଥିଲେ। ତ ସୋ ମୁଁ ସେ ଫ୍ଲାକ୍ସସିଡ଼୍, ବଏଲ୍ ଫ୍ଲାକ୍ସସିଡ଼୍କୁ ଏଠି ରଖିଦେଇଛି। ତା ସାଙ୍ଗରେ ଆମେ ଗୋଟେ ଘି କୁଆଁରୀ ନେବା। ମୋ ପାଖରେ ତ ନ୍ୟାଚୁରାଲ୍ ଅଛି, ଆପଣଙ୍କ ପାଖରେ ଯଦି ଜେଲ୍ ଅଛି ପତଞ୍ଜଳିର, ଆପଣ ବ୍ୟବହାର କରିପାରିବେ। ନହେଲେ ମୋ ପାଖରେ ତ ମୁଁ ସବୁବେଳେ ନ୍ୟାଚୁରାଲ୍ ହିଁ ବ୍ୟବହାର କରେ, କାରଣ ମୋତେ ଦୋକାନ ଜିନିଷ ପସନ୍ଦ ନୁହଁ। ଆପଣ ଚାହିଁଲେ ଯେକୌଣସି ଜେଲ୍ ବି ବ୍ୟବହାର କରିପାରିବେ, କିନ୍ତୁ ଆଲୋଭେରା ହେଇଥିବା ଦରକାର। ତା ସାଙ୍ଗକୁ ମୁଁ ନେଇଛି ବଏଲ୍ ଫ୍ଲାକ୍ସସିଡ଼୍ର ଜେଲ୍ ନେଇଛି। ତ ଆମେ କିପରି ୟାକୁ ମିକ୍ସିଂ କରିବା ଆଉ ନିଜ ଚୁଟିରେ ପ୍ରୟୋଗ କରିପାରିବା, ତାହେଲେ ଷ୍ଟାର୍ଟ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ମୁଁ ଏଠି ଗୋଟେ ମିକ୍ସଚର୍ ନେଇଛି। ଆମେ କପ୍ରେ ଯେତିକି ମାତ୍ରାରେ 2 ଟେବୁଲ୍ ସ୍ପୁନ୍ ବଏଲ୍ ଫ୍ଲାକ୍ସସିଡ଼୍ ଆମେ ପ୍ରୟୋଗ କରିବା ଏଥିରେ। ତାପରେ ଆମେ 2 ଟେବୁଲ୍ ସ୍ପୁନ୍ ଜେଲ୍ ଢାଳିବା ଏଥିରେ। ଦେଖନ୍ତୁ, କାଲି ଜେଲ୍ କରିଥିଲି, ମୋର କେତେ ମୋଟା ହେଇଯାଇଛି ଆଣ୍ଡ ବଢ଼ିଆ ବି ହେଇଛି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍ ଯେ କେତେ ସୁନ୍ଦର ହେଇଛି ମୋ ଜେଲ୍ ଆଣ୍ଡ କେତେ ମୋଟା ବି ହେଇଯାଇଛି। ଆମେ 2 ଟେବୁଲ୍ ସ୍ପୁନ୍ ଇଏ କରିଦେଲେ। ତାପରେ ଏଥିରେ ଆମେ ଆଲୋଭେରା ପକାଇବା। ଦେଖ, ମୁଁ ଏଠି ଆଲୋଭେରା ନେଇଛି। ଆଲୋଭେରାର ଆପଣ 2 ସାଇଡ଼୍ ପଟେ ଯେଉଁ କାଟା କାଟା ସା ଅଛି ନା, ତାକୁ ଆପଣ ବାହାର କରିନେବେ, ନହେଲେ ଆପଣଙ୍କ ସ୍କିନ୍ ପାଇଁ ବହୁତ ଖରାପ ହେବ ଆଉ ଆପଣଙ୍କ ସ୍କିନ୍କୁ ସେ ନଷ୍ଟ ବି କରିପାରିବ। ତେଣୁ ଚାଲନ୍ତୁ ଆମେ ଏହାକୁ ବାହାର କରିବା। ୟା ଜେଲିଟା ନା ବହୁତ ହି ଭଲ, ମୋତେ ତ ବହୁତ ହି ଭଲ ଲାଗେ। ଆପଣ ବି ଟ୍ରାଏ କରନ୍ତୁ, ବହୁତ ହି ଆପଣଙ୍କ ସ୍କିନ୍ ପାଇଁ, ଫେସ୍ ପାଇଁ, ହେୟାର୍ ପାଇଁ, ସବୁଥିପାଇଁ ବେଟର୍। That is a natural. ଦେଖନ୍ତୁ, ୟାକୁ ଏମିତି ଭାବରେ ବାହାର କରିବେ, ୟାକୁ ସିଧାସଳଖ ପକାଇବେ ନାହିଁ, କାରଣ ଆମକୁ ଖାଲି ଜେଲ୍ ଦରକାର, ୟା ଚମଡ଼ି ଦରକାର ନାହିଁ। ଭଲରେ ଆପଣ ବାହାର କରିନେବେ ଜେଲ୍ଟିକୁ। ତ ଦେଖନ୍ତୁ, ମୋର ସବୁଯାକ ଜେଲି ବାହାରି ଯାଇଛି, ଆଉ କିଛି ବି ଜେଲି ନାହିଁ। ତ ଆମେ ଏଥିରେ ପକାଇଦେବା ମିକ୍ସଚର୍ରେ। ତ ଦେଖନ୍ତୁ, ମୋର ସବୁ ମିକ୍ସିଂ ହେଇଯାଇଛି। ତ ୟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା, ୟାକୁ ମିକ୍ସ କରିବା। ତାପରେ ମୁଁ ଆପଣଙ୍କୁ କହିବି କେମିତି ୟାକୁ ପ୍ରୟୋଗ କରିବେ ନିଜ ଚୁଟିରେ। ତ ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ ବି କରିଦେଲେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କିପରି ଭଲ ଭାବରେ ହୋଇଯାଇଛି, ତାକୁ ମିକ୍ସ ଭଲ କି ମିକ୍ସ କରି ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଉଲକୁ ସବୁ କାଢ଼ି ନେଇଯାଇଛି। ଦେଖନ୍ତୁ, ଏ କେମିତି ସବୁ ମିକ୍ସ ହେଇଯାଇଛି, ଟୋଟାଲି ବି ଆଉ କିଛି ବି ନାହିଁ ଏଥିରେ। ଦେଖିପାରୁଥିବେ କିପରି ଭାବେ ମିକ୍ସ ହେଇଯାଇଛି। ତ ୟାକୁ ଆମେ ଚୁଟିରେ ଲଗାଇବା। ତ ଆପଣ ଚୁଟି ମୂଳରେ ବି ଚାହିଁଲେ ଲଗେଇ ପାରିବେ, ଓପନ୍ ଚୁଟିରେ ବି ଲଗେଇ ପାରିବେ, ଲାର୍ଜ ଚୁଟିରେ ବି ଲଗେଇ ପାରିବେ, ଯେକୌଣସି ଇଏରେ ବି ଲଗେଇ ପାରିବେ। ତ ୟାକୁ ଟ୍ରାଏ କରିବେ, ଟ୍ରାଏ କରିକି କେମିତି ଆପଣଙ୍କର ଆସିଲା ରିଜଲ୍ଟ ମୋତେ କହିବେ। ଆଉ ହଁ, ମୋ ଚ୍ୟାନେଲ୍କୁ ପୁଣି କହିଦେଉଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର୍, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ଟି ଅଛି, ସେଇଟା ଦବାଇ ଦିଅନ୍ତୁ। ଆଉ ୟାକୁ ଟ୍ରାଏ କରନ୍ତୁ, ରେଜଲ୍ଟ କ'ଣ ଆସୁଛି ମୋତେ କୁହନ୍ତୁ। ରହିଲି, ଆପଣଙ୍କର ସିମରନ୍ ଜାନ୍, ନମସ୍କାର।